କହିବ ନି ବଟ ଆଜି ମୋର ହୋଲ୍ ଡେ ମୁଁ କ'ଣ କ'ଣ କଲି କ'ଣ କ'ଣ ନାହିଁ ମୁଁ ଟୋଟାଲି ଅଛି ଯେଉଁମାନେ ବି ଭାବୁଛନ୍ତି କି ମେକଅପ୍ ଆର୍ଟିଷ୍ଟ ୟା ଫିର୍ ସେଲୁନ୍ ଓନର୍ ହେଇକି କିଛି କାମ ନଥିବ ଆରାମସେ ଯାଉଥିବ ଷ୍ଟପ୍ସ କରୁଥିବେ ଏସବୁ ଯେଉଁମାନେ ଭାବୁଛନ୍ତି ସେମାନଙ୍କ ପାଇଁ ଗୋଟେ ଏଇଟା ଗୋଟେ ଛୋଟିଆ ଭିଡ଼ିଓ ଆଉ ମୋର ପୁରା ହୋଲ୍ ଡେରେ କ'ଣ କ'ଣ କରିଛି କେତେଟା ବ୍ରାଇଟ୍ କଲି କ'ଣ କଲି ସବୁ ଜିନିଷ ଏଥିରେ ମେନ୍ସନ୍ ଅଛି ଷ୍ଟେ ଟ୍ୟୁନ୍ ଫର୍ ଦଟ୍ ଆଉ ମୋ ଚ୍ୟାନେଲ୍ରେ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍କୁ ଦବାଇବେ ଆଉ ମୋର ଇନଷ୍ଟାଗ୍ରାମ୍ ଆକାଉଣ୍ଟ ଫଲୋ କରିକି ଯିବେ ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ ତ ଏବେ ମର୍ଣ୍ଣିଂ 6 o'clock ହେଇଛି ଆଉ କେତେ ଉଜ୍ଜଳ ଦେଖନ୍ତୁ ଆମ ଏରିଆରେ ମୁଁ ଏବେ ବାହାରୁଛି ମୋ ଗାଡ଼ି ନେଇକି ଆୟୁଷୁ ପାଖକୁ ଯିବି ଆୟୁଷୁକୁ ନେଇକି ମୁଁ ସେଲନ୍ ଯିବି ଦେନ୍ ସେଲନ୍ରେ ରେଡ଼ି ହେବୁ ଆଉ ସବୁ ରେଡ଼ି କରିକି ଆମ ଗାଡ଼ି ବି ଆସିଯିବ ତାପରେ ମୁଁ ବାହାରିବି ସୁନାବେଡ଼ା ଲୋକ ମୋତେ ଡିଏମ୍ କରନ୍ତି କି ମ୍ୟାମ୍ ଆପଣଙ୍କ ଲିପଷ୍ଟିକ୍ କେଉଁଟା ଥିଲା ଆଉ କେଉଁ ଲିପଷ୍ଟିକ୍ ୟୁଜ୍ କରନ୍ତି ମୋର ଏବେ ତ ମୋର ଫେଭରେଟ୍ ଅଛି ଏଇଟା ହେଉଛି ସୁଗର୍ ପପ୍ର ଲିପଷ୍ଟିକ୍ ଲିକ୍ୱିଡ୍ ଲିପଷ୍ଟିକ୍ ମଲବେରୀ ସେଟ୍ 09 ସେଟ୍ ଯାହାକୁ ଦରକାର ନେଇଯିବେ ମୁଁ ବି ରେଡ଼ି ହେଇଯାଇଛି ବଟ୍ ଗାଡ଼ି ଆମର ଏବେ ଯାଏଁ ଆସିନି ଆଉ ଆମକୁ ବାହାରିବାର ଥିଲା ଆକ୍ଚୁଆଲି 6:30 ଅରାଉଣ୍ଡରେ ସେଥିରେ ବାହାରିଥିଲେ 7:30 ପହଞ୍ଚିଥାନ୍ତି ମେ ବି ପ୍ଲସ୍ କାମ ସରିକି ଆମେ ଯେମିତି ହେଲେ 9:30 ବାହାରେ 10:30 ଭିତରେ ମୋତେ ଏଠି ପହଞ୍ଚିବାର ଅଛି ଏବେ ମୁଁ ଯାଉଛି 7:00 ଉପରେ ହେଲାଣି ବଟ୍ ଗାଡ଼ି ଆସିନି ଏଇଯାଏ ଆଉ ଗାଡ଼ି ଆସିଲା ପରେ ବାହାରିବୁ ସେଠି ମେକଅପ୍ ସାରିବୁ କେତେବେଳେ ବାହାରିବୁ କିଛି ଗ୍ୟାରେଣ୍ଟି ନାହିଁ ମୋର ହପ୍ଫୁଲି ଜଲ୍ଦି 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 ସବୁକିଛି ହେଇଯାଉ କାହିଁକିନା ମୋର ଏଇଠିକି ଜୟପୁର ଆସିଲା ପରେ ମୋତେ ଆଉ ଥରେ ମେକଅପ୍ ଅଛି ମୋର ବ୍ରାଇଡ଼ାଲ ଦୁଇଟା ବ୍ରାଇଡ଼ାଲ ଅଛି ଆମେ ବି ବ୍ରାଇଡ଼୍ର ଘରେ ପହଞ୍ଚିଗଲୁ ଅଲରେଡ଼ି ରେଡ୍ ଲାଇଟ୍ ହେଇଗଲାଣି 8:30 ହେଲାଣି କେତେବେଳେ ମୁଁ କ'ଣ କରିବି ମୁଁ ଜାଣିନି ମୋତେ ଗାଡ଼ି ଦେଖିଲେ ସଫୋକେସନ୍ ହୁଏ ସୋ ଆମେ ପୁରା ଗାଡ଼ିରେ ରାସ୍ତା ସାରା ମୁଁ ଶୋଇପଡ଼ିଥିଲି ଦେନ୍ ଏବେ ଷ୍ଟାର୍ଟ କରିବୁ ଷ୍ଟେ ଟ୍ୟୁନ୍ ଗାଇସ୍ ତ ଦେଖିପାରୁଥିବେ ଆମ ଏନଗେଜମେଣ୍ଟ ବ୍ରାଇଡ଼୍ ପୁରା ରେଡ଼ି ହେଇଗଲେ କେତେ ଲାଗୁଛି ବହୁତ ବଢ଼ିଆ ଲାଗୁଛି ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ଲାଗିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ସେ ବହୁତ ହି ସିମ୍ପଲ ଲୁକ୍ ଚାହୁଁଥିଲେ ଯେଉଁଟା କି କଂଗ୍ରାଚୁଲେସନ୍ କହିଦିଅନ୍ତୁ ମ୍ୟାମ୍କୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଟୁ ଅଲ୍ ଥ୍ୟାଙ୍କ ୟୁ ସୋ ମଚ୍ ଟୁ ୟୁ ଚଲୋ ଏବେ ଗାଡ଼ି ବି ଆସିଗଲାଣି ବାହାରିବି ଆଉ ଯଦି ବ୍ରାଇଟ୍ ଦୁଇଟା ଅଛନ୍ତି ଫଟାଫଟ ଯିବା ଜୟପୁର ଆଜ୍ଞା
ଆମର ସେକେଣ୍ଡ ବ୍ରାଇଡ୍ ମ୍ୟାମ୍ ଆପଣ କେମିତି ଲୁକ୍ ଦରକାର ଏବେ ଚାହାନ୍ତି କି ସିମ୍ପଲ୍ ସଟନ୍ ଲୁକ୍ ଲୋ ଏବେ ଆମର ରିସେପ୍ସନ୍ ଅଛି ନେକ୍ସଟ ୟାକୁ ହିଁ ବ୍ରାଇଡ଼ାଲ ଲୁକ୍ ଅଛି तो आम रिसेप्शन ब्राइड एवं रेडी होती कमी लगेगा कमेंट सेक्शन में जनब ये आम एंगेजमेंट ब्राइड पाक देखिथे तो मोर आज सकाल तो वीडियो बाबरे कौन कौन कल कौन कौन आउ जी भी मो भिड मैंने जो मैंने मतलब कहते ना कौन खाली ब्रश हलवाटा हाँ कौन गोटे कंची खाली काटिदेटा एम भाव फैमिली के भी कौन ठिया कौन एम कर दूसरे आज सकाल कौन कौन कर देखी के लग थे कितनी भिड़ थी मो सा पीला मतलब बोस कर मो फेस पूरा देखिए नाओ बाजी फिर भी आम सर कि बहुत टायर्ड लगुच चा बन के आने या कफी बन के आने कम चली हाथ भी उठे पड़े से पेन होल एक्सटेनसन भी हम फेसियाल चली गोटे ब्राइडल मैम इलेवेन्थ्रे ब्राइड पर नेल एक्सटेंशन भी हम घर को गला कत देखा
तो ये मोर सब कम सरीगला एवं मुझे मोर ओरिजिनल गेटअप रे अबे जीवा घर को एबे 11:30 गला मु जस्ट अगर 15 मिनट अब आसी भी आसी के फ्रेश ली ली बस जी फुल लॉन टाइट डे ऐसे काम करे बाद देखी के गोट लाइक तो बनता है ना बॉस। तो फ्रेंड्स अपन मन को वीडियो टा किमती लागला मते कमेंट सेक्शन रे जणेबे एंड मो जदी बो चैनल रे नवा छंती ताले सब्सक्राइब करबे बेल आइकन को दबेबे आउ मो चैनल को बहुत सारा लाइक देखिबे। चलो थैंक यू फॉर वाचिंग।